ଜଗନ୍ନାଥ ନଥିଲେ ଓଡ଼ିଶାର ଶବ୍ଦର ମଧ୍ୟ କୌଣସି ଯଥାର୍ଥ ରହିବନି, କେଉଁ ଭୋଗ କେଉଁ ରସଗୋଲା କିଛି ନାହିଁ। ଏମିତି ଜଗନ୍ନାଥ ମଧ୍ୟ ବଙ୍ଗାଳର ମଧ୍ୟ ଲୋକ ମଧ୍ୟ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ କହନ୍ତି। ତେଣୁ ସେ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋଠାରେ ଠୁଳ, ମୁଁ ହିଁ ଜଗତର ନାଥ, ସେ ରସଗୋଲା ମୋର। ସିଙ୍ଗିଂ ରିଏଲିଟି ଶୋ ସାରେଗାମାପାରେ ରସଗୋଲାକୁ ନେଇ କନଫ୍ୟୁଜନ। ଜଜେସ୍ କ୍ୱେଶ୍ଚିନ୍ କରିଥିଲେ ବା ଜଜେସ୍ ପ୍ରଶ୍ନ କରିଥିଲେ ରସଗୋଲା କାହାର। ପାର୍ଟିସିପେଟ୍ କରିଥିବା କଣ୍ଟେଷ୍ଟାଣ୍ଟ ମାନେ କିଛି କହିଥିଲେ ରସଗୋଲା ବେଙ୍ଗଲର, ଏବଂ ଏହାକୁ କାଉଣ୍ଟର କରିଥିଲେ କଟକର ଝିଅ ସ୍ଥିତି ପଦ୍ମା ଦାସ, ଏବଂ ସେ ସିଧାସଳଖ କହିଥିଲେ ରସଗୋଲା ଆମ ଓଡ଼ିଶାର। ଆପଣ ଜାଣିଛନ୍ତି ରସଗୋଲା ମହାପ୍ରଭୁଙ୍କଠାରେ ଭୋଗ କରାଯାଏ, ଏବଂ ଯେତେବେଳେ ନୀଳକନ୍ଦରକୁ ମହାପ୍ରଭୁ ବିଜେ କରିଥାନ୍ତି ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ସମର୍ପଣ କରାଯାଇଥାଏ। ନିଶ୍ଚିତ ଭାବରେ ପରମ୍ପରା ଅତି ପ୍ରାଚୀନ। ବିସ୍ତୃତ ଆଲୋଚନା କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାସ୍ତବରେ ମହା ରସଗୋଲାକୁ ନେଇକରି ଯେଉଁ କନଫ୍ୟୁଜନ୍ ଦେଖାଯାଇଛି ବର୍ତ୍ତମାନ, ରସଗୋଲା ବାସ୍ତବରେ କାହାର ବର୍ତ୍ତମାନ ନାହିଁ? ହଠାତ୍ ଗୋଟେ ଗୋଟେ ଏମିତି ଆଉ ହେ ରସଗୋଲା କାହାର, କିଏ ବଙ୍ଗାଳୀ ବଙ୍ଗାଳ ବାବୁମାନେ ଭାଇମାନେ କହନ୍ତି ଆମର, ଓଡ଼ିଆ ଭାଇମାନେ କହନ୍ତି ଆମର, କିଏ କହିଦେଲେ କିଛି ହେବନି। ଯାହା ପ୍ରଥମରୁ ରହିଛି, ଆପଣମାନେ ପ୍ରଥମରୁ ମନେ ରଖିବା ଦରକାର ମୌଳିକ ବସ୍ତୁକୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମହାପ୍ରଭୁ ଛପନ ଭୋଗ ଖିଆ ଠାକୁର ଅଛି, ଏବଂ ସେ ଯେଉଁ ଭୋ ଏବଂ ସେ କାଳ କାଳ ଧରି ଦାରବିତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଏବଂ ଯେତେ ଭୋଜନ ସିଏ କରନ୍ତି, ଛପନ ପ୍ରକାରର ଯେଉଁ ଭୋଜନ ସିଏ କରନ୍ତି, ପ୍ରତ୍ୟେକ ଭୋଜନ ହେଉଛି ଉତ୍କଳୀୟ ପଦ୍ଧତିରେ ନିର୍ମିତ ହେଉଥିବାର ପ୍ରସାଦ, ସେ ଭୋଗର ପ୍ରସ୍ତୁତି, ଯାହା ଭାରତବର୍ଷରେ ଆପଣ କେଉଁଠି ସେ ପ୍ରକାର ଜିନିଷ ପାଇବେନି। କେବଳ ଉତ୍କଳୀୟ ପଦ୍ଧତିରେ ପିଠାପଣାଠୁ ଆରମ୍ଭ କରି ଅନ୍ନାଦି ଶଙ୍ଖୁଡ଼ି ପର୍ଯ୍ୟନ୍ତ ଯାହା ବି ମହାପ୍ରଭୁଙ୍କ ପାଖରେ ଭୋଗ ହେଉଛି, ଯଦି ବଙ୍ଗାଳ ହେଇଥାନ୍ତେ, ବଙ୍ଗାଳରେ ତ ସମସ୍ତଙ୍କୁ ପ୍ରସିଦ୍ଧ ହେଉଛି ସନ୍ଦେଶ, ସନ୍ଦେଶ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ହେଉଥାନ୍ତା, ସନ୍ଦେଶ ଭୋଗ ହେବନି। ଯାହା ଉତ୍କଳୀୟ, ଯାହା ଆମ ଉତ୍ତରଦେଶର ଉତ୍ପତ୍ତି, ଯେମିତି ଭାରତବର୍ଷରେ ବିଦେଶ ଜିନିଷ ମହାପ୍ରଭୁ ଆମର କିଛି ଖାଆନ୍ତିନି, ଯାହା ଭାରତର ଉତ୍ପତ୍ତି ସେୟା ଆଜି ପର୍ଯ୍ୟନ୍ତ ଲଙ୍କା ଏମିତି ବିବିଧ ପ୍ରକାର ଯେଉଁ ଦ୍ରବ୍ୟ ଆଳୁ ଫାଳୁ ସବୁ ବାହାରୁଛୁ ମହାପ୍ରଭୁ ମନ୍ଦିରରୁ, କ'ଣ ଯାହା ଦେଶୀୟ ସମ୍ପଦ ଉତ୍ପତ୍ତି ତାକୁ ହିଁ ସେ ଖାଆନ୍ତି। ତେଣୁକରି ରସେଇ ବୈଷ ବେଦ ବେଦାନ୍ତ ଉପନିଷଦରୁ ବ୍ରହ୍ମଦର୍ଶନ ହେଉଛି ରସରୁ ହିଁ ସବୁ। ତେଣୁ ଏ ରସ ଯେତେବେଳେ ଆମର ଲୋକ ସଂସ୍କୃତି ଭିତରେ ଆପଣ ଦେଖିବେ, ପିଲାଟିଏ ଜନ୍ମ ହେଲା, ଆମେ ପିଲାଟିର ଶୁଭ ଖବରକୁ ଦାଣ୍ଡୁଆରେ ସାଇ ଠାକୁରଙ୍କ ପାଖରେ, ଇଷ୍ଟଦେବଙ୍କ ପାଖରେ ରସଗୋଲା ଭୋଗ କରି ବାଣ୍ଟିଥାଉ। ଆମର ଝିଅ ବାପ ଶ୍ୱଶୁର ଘରକୁ ଯିବ, ରସଗୋଲା ହାଣ୍ଡିଟିଏ ମିଠା ସ୍ୱରୂପକୁ ତାକୁ ଯାଇଥିବ, ଝିଅଟିଏ ଆମର ଯିବ ତା ଘରକୁ, ତା ଘର ଘରେ ମିଠା ଖୁଆଇଦେବ। ତେଣୁ ରୋଷେଇ ବୈଷୟ ଏଇ ରସର ଜଗନ୍ନାଥଙ୍କର ମୂଳ, ଏ ବିଷୟରେ ବହୁ ତର୍କ ବିତର୍କ ମଧ୍ୟ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀମାନଙ୍କଠୁ ଆରମ୍ଭ କରି ସମସ୍ତ ଗବେଷକମାନେ ମଧ୍ୟ ଯୁକ୍ତି ହୋଇ ସିଦ୍ଧାନ୍ତ ମଧ୍ୟ ପହଞ୍ଚି ଯେ ରସଗୋଲା ଓଡ଼ିଶାର ଏବଂ ସେ ଜଗନ୍ନାଥଙ୍କର। ଜଗନ୍ନାଥ ନଥିଲେ ଓଡ଼ିଶାର ଶବ୍ଦର ମଧ୍ୟ କୌଣସି ଯଥାର୍ଥ ରହିବନି, କେଉଁ ଭୋଗ କେଉଁ ରସଗୋଲା କିଛି ନାହିଁ। ଏମିତି ଜଗନ୍ନାଥ ମଧ୍ୟ ବଙ୍ଗାଳର ମଧ୍ୟ ଲୋକ ମଧ୍ୟ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ କହନ୍ତି। ତେଣୁ ସେ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋଠାରେ ଠୁଳ, ମୁଁ ହିଁ ଜଗତର ନାଥ, ସେ ରସଗୋଲା ମୋର ବୋଲି ମହାପ୍ରଭୁ କେତେବେଳେ ଖାଆନ୍ତୁ? ସେ କ'ଣ ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ହେଇକିରି ଭୋଗ ହୁଏ ନା? ମନ୍ଦିରର ଯିଏ ମହାନାୟକ, ଯିଏ ହେଉଛନ୍ତି ଭିତର୍ଚ୍ଛ ମହାପାତ୍ରେ, ସିଏ ଯେତେବେଳେ ଗଇଁଠାଳ ଖୋଲିବ ଭଣ୍ଡାର ଘର ପାଖରେ, ସେ ଦ୍ୱାର ମୁହଁରେ ଗଇଁଠାଳ ଖୋଲିବ, ସେତେବେଳେ ସିଏ ଖୋଲି ସାରିଲା ପରେ ସେଠି ମହାପ୍ରଭୁଙ୍କୁ ସମର୍ପଣ ହୁଏ ଏବଂ ମାଆଙ୍କୁ ସମର୍ପଣ ହୁଏ। ରସଦାୟକତା ନା ସେ ରସେଇ ବୈଷୟ, ତାକୁ ଖାଇଲେ ସମସ୍ତ ମାନ, ସମସ୍ତ ରାଗ ଅଭିମାନ କ୍ରୋଧ ଲୋଭ ମୋହ ସବୁ ଦୂର ହେଇ ଆନନ୍ଦରେ ଯାଆନ୍ତି ମହାପ୍ରଭୁ ନୀଳାଦ୍ରି କନ୍ଦରେ। ଏହା ହେଉଛି ବହୁତ ପ୍ରାଚୀନ କାଳର ପରମ୍ପରା। ଏସବୁ ଜିନିଷକୁ ନେଇ ଆଜିକାଲି ତର୍କ, ଯେଉଁମାନେ ଜଜ୍ମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ମଧ୍ୟ ଆଜିକାଲି ସବୁ ଏ ପ୍ରକାର କ୍ୱେଶ୍ଚିନ୍ ରଖୁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଜାଣିବା ଦରକାର, ଶୁଣିବା ଦରକାର। ଆମର ଲଠୁ ଆରମ୍ଭ କରି ଜୁଡ଼ିସିଆଲ ମଧ୍ୟ ସିଦ୍ଧାନ୍ତ କଲେ ଯେ ଉତ୍କଳୀୟଙ୍କର, ଜଗନ୍ନାଥଙ୍କର। ତେଣୁକରି ଏସବୁ ଜିନିଷକୁ ଆଉ ତର୍କ ନେଇ ଯଦି ବିଶ୍ୱସ୍ତରରେ ଲୋକମାନେ ଏହାକୁ ଜାଣିବେନି, ଭୁଲ ଖବର ଦେବେ, ଏହା ଠିକ୍ ନୁହେଁ। ତେଣୁ ଆଗ ଯେଉଁମାନେ ଜଜେସ୍ ଅଛନ୍ତି, ଯେଉଁମାନେ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ଯେଉଁ ରାଜ୍ୟର ଯେଉଁ ଇଷ୍ଟ ଦେବତାଙ୍କର, ଜଗନ୍ନାଥଙ୍କ କଥା ଅଲଗା କଥା, ତେଣୁ ତା ବିଷୟରେ ଜାଣିବା ଦରକାର, ବୁଝିବା ଦରକାର। ସେଠି ଲୋକଙ୍କୁ ବୁଝିକରି ସେ ପ୍ରକାର କ୍ୱେଶ୍ଚିନ୍ କଲେ ବାହାର କୋଟି କୋଟି ଲୋକଙ୍କ ପାଖରେ ଏମିତି ଖରାପ ବାର୍ତ୍ତା ପହଞ୍ଚିବନି। ଆଉ ଜଗନ୍ନାଥଙ୍କର ଠଡ଼ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରସଗୋଲାକୁ ନେଇକି ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ସମର୍ପଣ କରିଥାନ୍ତି, ସାରା ବିଶ୍ୱବାସୀ ମଧ୍ୟ ରସଗୋଲା ପାଇଥାନ୍ତି, ସେ ବେଙ୍ଗଲ ହେଉ ହିନ୍ଦୁ ସବୁ କ୍ଷେତ୍ରରେ। ଏଠି ଆମେ ଗୋଟେ ସାମାନ୍ୟ ମନ ଏଇ ଯେଉଁ ମାନେ କିଞ୍ଚିତ ମତଧାରା ଭିତରେ ସାମାନ୍ୟ ସଂକୀର୍ଣ୍ଣତାକୁ ଏଠି ବିଶାଳ କରିବାର ଆବଶ୍ୟକତା ଅଛି।
ଆମେ ଓଡ଼ିଆ, ସେ ବିହାରୀ, ସେ ବଙ୍ଗାଳ, ଏସବୁ ଜିନିଷ ନୁହେଁ। ଯାହାର ଯାହା ଜିନିଷ ତାର ସେ ଜିନିଷ ଆଗୁଆ ସେ ଲିପିବଦ୍ଧ ହୋଇକରି ଅଛି। ଆମେ ତାକୁ ତୁତି ତର୍କ ଭିତରକୁ ନେଇ ସେ ଜିନିଷକୁ ଆମ ଭିତରେ ଭାବର ଆଦାନ ପ୍ରଦାନ ଭିତରେ ବାଧା ସୃଷ୍ଟି କରୁଥିବା ତର୍କକୁ ଆମେ ସମାଜରେ ଏହା ପରିଗଣିତ କରିବାଟା ଠିକ୍ ନୁହେଁ। ତେଣୁ ବେଙ୍ଗଲବାସୀ ମଧ୍ୟ ଜାଣିବା ଦରକାର କ'ଣ ଆମେ କହିଦେଲେ ଜଗନ୍ନାଥଙ୍କର ଉତ୍କଳ ବୋଲି କ'ଣ ପୃଥିବୀଟା ସହିତ ସାରା ବିଶ୍ୱର ଯିଏ ଯେଉଁଠି କହିପାରିବେ, କିନ୍ତୁ ସିଏ ତାଙ୍କ ଘର ହେଉଛି ପୁରୀ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ତାଙ୍କର ଉପାସନା କ୍ଷେତ୍ର। ଏଠି ଯାହା ଭୋଗ ରାଗ ଦକ୍ଷିଣୀ ଆପଣଙ୍କର ଆନ୍ଧ୍ରା ଦେଶୀ କଦଳୀ ମହାପ୍ରଭୁଙ୍କୁ ଭୋଗ ଲାଗେନି, ମହାପ୍ରଭୁ ରେକର୍ଡ଼ରେ ଥିବ ପାଟ କପୁରା କଦଳୀ ମହାପ୍ରଭୁ ଖାଆନ୍ତି ବଲ୍ଲଭ ମହାପ୍ରଭୁ। ତେଣୁ ଯାହା ସେ ପାଟ କପୁରା କଦଳୀ ଆପଣଙ୍କର ପୁରୀ ପଞ୍ଚକୋଶୀ ଛାଡ଼ିଦେଲେ ଆଉ କେଉଁଠୁ ମିଳିବ? ଯେହେତୁ ବିଶ୍ୱର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁଙ୍କଠାରେ ଯେତେବେଳେ ରସଗୋଲା ସମର୍ପଣ କରାଯାଏ ସେତେବେଳେ ବିଶ୍ୱବାସୀ ମଧ୍ୟ ଏହାକୁ ଖାଇଥାନ୍ତି। ନିଶ୍ଚିତ, ଆରେ ସେ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ, ସେ ଯାହା ଖାଆନ୍ତି ବିଶ୍ୱବାସୀ ତାକୁ ଦିଅ, ଦେବତା ଠାକୁର ଠାକୁରାଣୀ ମନୁଷ୍ୟ ଗନ୍ଧର୍ବ କିନ୍ନର ସମସ୍ତେ ହାତ ପତେଇ ଥାଆନ୍ତି, ନିର୍ମାଲ୍ୟ କଣିକାଟିଏ ପାଇ ଜୀବ ଆନନ୍ଦକୁ ଇଏ କରିବେ। ତେଣୁ ସେଦିନ ରସଗୋଲା ଯେତେବେଳେ ଭୋଗ ହୋଇକରି ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ପଳେଇବେ, ମାନଭୋଜନ ସରିଗଲା, ନୀଳାଦ୍ରି ନୀଳା ଚାଲିବ, ସେଇଠି ସବୁ ସେଇ ରସଗୋଲା ଭିତର ଛଙ୍କ ହାତରୁ ଟିକେ ପାଇବା, ଆପଣଙ୍କ ହାତରୁ ପାଇବା, ତାଙ୍କ ହାତରୁ ପାଇବା, ତାଙ୍କ ହାତରୁ ପାଇବା ଭିତରେ ଭିତରଛ ମହାପାତ୍ରଙ୍କ ହାତରୁ ସେ ରସଗୋଲା ସିଏ ମଧ୍ୟ ଦିଅନ୍ତି, ବିମଳାଙ୍କୁ ଦିଅନ୍ତି, ସବୁ ଦିଅ ଦେବତାଙ୍କୁ ଦେଇ ସେ ତାଙ୍କ କୃପା ହେଲେ ଟିକେ ପାଇଲେ ସେ ରସଗୋଲା ଆପଣ ଖାଇଲେ। ରସଗୋଲା କ'ଣ ସେ ରସଗୋଲା ସମସ୍ତେ ପାଆନ୍ତିନି? ଆରେ ଆରେ କି କଥା, ଇଏ ପ୍ରାଚୀନତା ନଥିଲେ, ଏଇ ମହାପ୍ରଭୁ ତ ପ୍ରାଚୀନ, ଆଉ ତାଙ୍କୁ କ'ଣ ସଂଖ୍ୟା ଭିତରେ ଗଣିତି କରାଯାଏ ନା ଖ୍ରୀଷ୍ଟାବ୍ଦ ଭିତରେ ଗଣିତି କରାଯାଏ? ସିଏ ଆଜି ଥିଲେ, ଆଜି ଅଛନ୍ତି, କାଲି ଥିଲେ, କାଲି ରହିବେ। ଆମେ ଅନେକ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଆମେ ମୀନ ମାଛ ହେଇକରି ଫକଫକ ହେବା କିଛି ଆବଶ୍ୟକତା ନାହିଁ। ଯାହାର ଯିଏ ସିଏ ତାକୁ ମାନି ନେଇଛନ୍ତି, ସିଏ ତାକୁ ନେଇ ଯାଇଛନ୍ତି ଖାଇବାକୁ। ଆପଣ ଗୋଟେ କଥା କହୁନାହାନ୍ତି, କୌଣସି ରାଜ୍ୟର କୌଣସି ବିଦେଶ ଜିନିଷ ମାନେ ଆମ ରାଜ୍ୟର ଭାରତବର୍ଷର ବିଭିନ୍ନ ରାଜ୍ୟ ଅଛି, ସେ ରାଜ୍ୟର କୌଣସି ପିଠାପଣା ଭୋଗ ରାଜ୍ୟର ନିର୍ମାଣ ହେଉଥିବା ତାଙ୍କର ଜାତୀୟ ଖାଦ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗେ? ଆମେ କଟକରୁ ଯେଉଁ ଝିଅ ସ୍ଥିତି ପଦ୍ମା ଦାସ ଗୋଟେ ରିଅଲିଟି ଶୋରେ ସିଧାସଳଖ ଜଜ୍ମାନଙ୍କର କୋଶ୍ଚିନ୍ର ଆନ୍ସର ଦେଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଉଛି ରସଗୋଲା ଏବଂ ରସଗୋଲା ହେଉଛି ଆମ ଓଡ଼ିଶାର, ନିଶ୍ଚିତ ଗୋଟେ ଗର୍ବର ବିଷୟ ତାଙ୍କ ପାଇଁ। ନିଶ୍ଚିତ ଗର୍ବ କ'ଣ, ଇଏ ଯେ ଆମର କଥା ଓଡ଼ିଆ ପିଲା, ସେ ନେଇ ତା କଥାକୁ ନେଇ କାଳିଆ ସାଆନ୍ତଙ୍କ କଥାକୁ ନେଇ ସେ ଉତ୍ଥାପନ କରିଛି ଏବଂ ସତ୍କୁ ସେ ସେଠି ଉଦ୍ଘୋଷଣ କରିଛି, ସେଇଟା ହେଉଛି ଧନ୍ୟବାଦ। ମହାପ୍ରଭୁ ତାଙ୍କ ମୁହଁରେ ବସି ସବୁ କହିଦେବେ ଏବଂ ତାଙ୍କର ଯଦି ଜଜେସ୍ମାନଙ୍କର ଯେଉଁ ସାରେଗାମା ଯେଉଁ ଜଜେସ୍ମାନଙ୍କର ଯଦି ସନ୍ଦେହ ହେବ ତାଙ୍କ ହାଇକୋର୍ଟକୁ ପଚାରନ୍ତୁ କ'ଣ ଜଜ୍ ମିଳିଛି ଆମକୁ, ଆମକୁ ରେକର୍ଡ଼ ଆମକୁ ଆମର ବୋଲି ଆମକୁ ସ୍ୱୀକୃତି ଦିଆହେଇଛି କି ନାହିଁ। ଆପଣ ଜାଣିଥିବେ ମଧ୍ୟ ଜଗନ୍ନାଥ ଦୁଇ ବର୍ଷ ବର୍ଷ ତଳେ ରସଗୋଲା ଓଡ଼ିଶାର ରସଗୋଲା ଆପଣମାନେ ହିଁ ସବୁ ନେଇ ପ୍ରଚାର କରୁ, ରସଗୋଲା ଓଡ଼ିଶାର ବୋଲି ସ୍ୱୀକୃତି ମାରିଲା, ଷ୍ଟାମ୍ପ ବାଜିଲା, ତା ଦେହରେ ଫେର ଆଉ ତର୍କ ବିତର୍କ କରିକି ତାକୁ ଆଉ ଗୋଳିଆ ପିସା କରିବା ଠିକ୍ ନୁହେଁ। ଏବଂ ଏ ଜିନିଷକୁ ଫେର ପୁନର୍ବାର ସେମାନେ ମଧ୍ୟ ଜଣାଇ ଦେବା ଦରକାର ଯେ ଜଗନ୍ନାଥ ଓଡ଼ିଶାର ରସଗୋଲା ଜଗନ୍ନାଥ ତାକୁ ଖାଆନ୍ତି। ଶେଷ ପ୍ରଶ୍ନ ହେଉଛି ରସଗୋଲାକୁ ନେଇ ଯେଉଁ କନଫ୍ୟୁଜନ୍ ରହିଛି, ଆପଣ ଗବେଷକ ହିସାବରେ ଜଣେ କହିବେ? କନଫ୍ୟୁଜନ୍ ନାହିଁ, କିଛି କନଫ୍ୟୁଜନ୍ ନାହିଁ, କିଛି ଜିନିଷ ନାମ ଜିନିଷ ଆମର କନଫ୍ୟୁଜନ୍ କ'ଣ, କନଫ୍ୟୁଜନ୍ ସବୁ ଆମେ ସୃଷ୍ଟି କରୁଛେ, ଆମେ ସବୁ ସୃଷ୍ଟି କରୁଛେ, ତେଣୁ କନଫ୍ୟୁଜନ୍ ଆଧାରରେ କିଛି ନାହିଁ। ଜିନିଷ ଆମର, ମହାପ୍ରଭୁ ଆମର, ସେ ଖାଆନ୍ତି ଆମ ଜିନିଷ, ତେଣୁ ଆମ ଓଡ଼ିଶାର ପୁରପଲ୍ଲୀର ଗଇଁଠା ପିଠାଠୁ, ଆରିସା ପିଠାଠୁ, ବିରି କାନ୍ତି ଝିଲି ସବୁ ଓଡ଼ିଶା ଜିନିଷ ସେ ଖାଆନ୍ତି, ସିଏ ତେଣୁ ତା ବୋଲି ସିଏ ବଙ୍ଗାଳୀକି ଭଲ ପାଆନ୍ତିନି, ସିଏ ପକ୍ଷପାତ କରନ୍ତି ତା ନୁହେଁ, ତାଙ୍କର ଆପରୁଚି ଖାନା ପରୁଚି ପହନ୍ନା, ସିଏ ଯାହା ତାଙ୍କର ରୁଚି ସିଏ ତାହା ଖାଆନ୍ତି। ବଙ୍ଗାଳୀମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରସାଦ ଖାଆନ୍ତି? ନିଶ୍ଚିତ, ସେମାନେ ଭାରି ଭକ୍ତ ମହାପ୍ରଭୁଙ୍କର, ସେମିତି କହିଲେ ହେବ? ବଙ୍ଗାଳୀ କେହି ବଙ୍ଗାଳୀ ନଥିଲେ ପୁରୀ ସହର ଲୋକଙ୍କର ପେଟକୁ ଦାନା ଯିବନି, ସେମାନେ ଆସିବେ, ସେ ଯାହା ବି କରନ୍ତୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବେ, ଜଗନ୍ନାଥ ପାଖରେ ଭୋଗ ଲଗାଇବେ, ପଣ୍ଡାକୁ ଦକ୍ଷିଣା ଦେବେ, ସେ ଆନନ୍ଦରେ ଯିବେ, ସେ ତାଙ୍କର ଗୋଟେ ଅଲଗା ଜଗନ୍ନାଥଙ୍କ ସହିତ ତାଙ୍କର ମିତ୍ରତା ଅଛି, ସେମିତି କହିଲେ ହେବ? ସେମିତି କହିଲେ ସେଗୁଡ଼ାକ କହିଲେ ସବୁ ହେବ? ନିଶ୍ଚିତ, ଆମ ସହିତ ଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ନରସିଂହ ମହୋଦୟ, ନିହାତି ଭାବରେ ସିଧାସଳଖ କହୁଛନ୍ତି ରସଗୋଲା ଆମ ଓଡ଼ିଶାର, ଏବଂ ନିଶ୍ଚିତ ଭାବରେ ଅନେକ ପ୍ରମାଣ ମଧ୍ୟ ରହିଛି ରସଗୋଲା ହେଉଛି ଓଡ଼ିଶାର। ତେବେ ନିହାତି ଭାବରେ ଆମେ କଟକର ଝିଅ ସ୍ମିତି ପଦ୍ମା ଦାସକୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବା, ଏତେ ସୁନ୍ଦରିଆ ଭାବରେ କଟକିଆ ଠାଣିରେ ମଧ୍ୟ ସିଧାସଳଖ ଜଜେସ୍କୁ କହିଥିଲେ ରସଗୋଲା ହେଉଛି ଆମ ଓଡ଼ିଶାର। ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଏବଂ ସିଧାସଳଖ ରସଗୋଲା ସହିତ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ଅତି ପ୍ରାଚୀନ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଅର୍ଗସ୍ ନ୍ୟୁଜ୍।